ଚର୍ଚ୍ଚାରେ ଅଛି ଏହି ଫଟୋ, ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ଏହି ଫଟୋ। ଧୋନିଙ୍କ ସହ ଆଫଗାନିସ୍ତାନ ଖେଳାଳି ନବୀନ ଉଲ ହଙ୍କ ଫଟୋ ହେଉଛି ଚର୍ଚ୍ଚାର ବିଷୟ। ଏହାର କାରଣ ହେଉଛି ଏହି ଫଟୋଟି ମେ 3 ତାରିଖରେ ନିଆଯାଇଛି କୋହଲି ଓ ନବୀନ ଉଲ ହଙ୍କ ଝଗଡ଼ାର ଠିକ 2 ଦିନ ପରେ। ଏହି ଦୁଇଙ୍କ ଭିତରେ ହୋଇଥିବା ଝଗଡ଼ା ଆଇପିଏଲ 10 ବର୍ଷ ଝଗଡ଼ାକୁ ପୁନର୍ଜୀବିତ କରିଥିଲା, ଯାହାକି କୋହଲି ଓ ଗମ୍ଭୀରଙ୍କର ଝଗଡ଼ା ଥିଲା। ଏବେ ଧୋନିଙ୍କ ସହ ନବୀନ ଉଲ ହଙ୍କ ଫଟୋକୁ ସହଜରେ ହଜମ କରିପାରୁନାହାନ୍ତି ଖେଳାଳି। ମେ 3 ତାରିଖରେ ହୋଇଥିବା ମ୍ୟାଚ୍, ଯାହାକି ଲକ୍ଷ୍ନୌ ଓ ଚେନ୍ନାଇ ମଧ୍ୟରେ ହୋଇଥିଲା, ତାହା ଅଧାରୁ ବର୍ଷା କାରଣରୁ ବନ୍ଦ ହୋଇଯାଇଥିଲା। ଧୋନି ଲକ୍ଷ୍ନୌ ପ୍ଲେୟାରମାନଙ୍କ ସହ ଫଟୋ ନେଇଥିଲେ। ଏହି ସମୟରେ ସେ ନବୀନ ଉଲ୍ହଙ୍କ ସହ ଫଟୋ ମଧ୍ୟ ନେଇଥିଲେ।